हेलो फ्रेंड्स, लास्ट क्लास रे माने लास्ट वीडियो रे आमे माइक्रो एनवायरनमेंट पढ़ीतले। आजिरो वीडियो रे आमे कोन पढ़ीबा? माक्रो एनवायरनमेंट। आज हला थर्ड वीडियो वाला, बोध हुए आउ गोटे कि दुटा वीडियो लागिवो एनवायरनमेंट को कंप्लीट करिया पई। ओके, नेक्स्ट नेक्स्ट एनवायरनमेंट सरला पर आमे नेक्स्ट कोन पढ़ीबा? इंटरनेशनल बिजनेस पढ़ीबा। ओके, आजर क्लास स्टार्ट करिबा। ओके, देख माक्रो एनवायरनमेंट रे कोन कोन अछि सब से कहूछि। देख पिक्चर रे हमर कोन सब होछि, सेविंग इन्वेस्टमेंट, इकोनॉमिक ग्रोथ, इन्फ्लेशन एंड डिफ्लेशन, इंटरेस्ट रेट, फाइनेंशियल मार्केट, बिजनेस साइकल्स, पॉलिटिकल स्टेबिलिटी, ट्रेड बैरियर्स, एम्प्लॉयमेंट, स्पेंडिंग हैबिट्स, ए सब कोन होछि माक्रो फैक्टर्स जोरा रोकछि हमर बिजनेस को इनडायरेक्ट डायरेक्टली इम्पैक्ट करुछन, जोटा कि बड़ आकार जहाँकि आम बिजनेस को इम्पैक्ट करुछन। एगुड़ा सब आम कौन कहीपर माक्रो एनवायरनमेंट कहींपर से गुड़ाक पुणी आम कौन फर्दर कमी कौन डिवाइड कर देख फर्दर से गुड़ाक आम कौन कर विभिन्न छत प्रकार पार्ट डिवाइड कराऊक डेमोग्राफिक इकोनॉमिक नेचुरल टेक्नोलॉजिकल पॉलिटिकल कल्चरल आउ लीगल एमती छः सात प्रकार करते डिस्ट्रीब्यूट करते बुझिपाल। देख जमी रहा डेमोग्राफी फैक्टर, डेमोग्राफी फैक्टर कौन रहा आमर हूँ एज फैमिली स्ट्रक्चर जियोग्राफिकल पॉपुलेशन शिफ्ट ऑफ एजुकेशन आउ एजुकेशन कैरेक्टरिस्टिक्स पॉपुलेशन डेंसिटी पॉपुलेशन नीड रोटा कि पॉपुलेशन सहित जड़ित हो जो फैक्टर गुड़ा रहा कौन कह डेमोग्राफी फैक्टर कहींपर आउ गोटे नेक्स्ट रहा कौन इकोनोमी फैक्टर जोटा इकोनोमी फैक्टर कौन रहा जोटा कि आम इकोनोमी सहित रिलेटेड मानते इनवेस्टमेंट सहित रिलेटेड फाइनेंस सहित रिलेटेड रोसब इकोनोमिक ग्रोथ हो इनफ्लेशन हो डिफ्लेशन हो सब फैक्टर गुड़ा जो रहा कि आम कौन कौते रहा इकोनोमिक फैक्टर उपकि देख गोटे देशर जदि कौन हो इकोनोमी फैक्टर इकोनोमिक जीडीपी आम चेंजेस हो तार डायरेक्ट इम्पैक्ट क्या पड़ो पॉपुलेशन ऊपर पड़ी पॉपुलेशन ऊपर पड़ने आमर एनवायरनमेंट ऊपर पड़ो आउ बिजनेस ऊपर भी पड़ो सॉरी। नेक्स्ट कौन रोचे कल्चरल, देखो गोटे बिजनेस भी क्या ऊपर डिपेंड करता है से जो एरिया रे बिजनेस करछे से एरिया रे थिबा कल्चर ऊपर भी आमर आमर बिजनेस टा डिपेंड करता है। तेणु करी आम कल्चरल फैक्टर जहाँ भी सब रही आम सोसाइटी रो से आम हिंदू होइतले हिंदू कल्चर, मुस्लिम होते मुस्लिम कल्चर, अन्य अन्य जहाँ भी अच्छा कल्चर भी आम कौन बिजनेस को कौन कर इम्पैक्ट पकाउं जेहेतु आम जो एरिया रे बिजनेस कर एरिया कल्चर को आम फोकस रखी आमको बिजनेस कराया पड़ो बुझिपार। नेक्स्ट रोज पॉलिटिकल, पॉलिटिकल गोटे स्टेट रो कि लोकल पॉलिटिकल हो कि गोटे नेशन पॉलिटिकल हो सी पॉलिटिकल हो कि सोशल हो से दुटा कौन हो बिजनेस को भी सी भी इम्पैक्ट कर आमर पॉलिटिकल स्टेबिलिटी, पॉलिटिकल स्टेबिलिटी जदि भी स्ट्रांग रहिबो माने सब माने प्रति वर्ष चेंज न कि आम जो ड्यूरेशन जहाँ रोचे 5 इयर्स रोचे 5 इयर्स रे जदि चेंजेस होउचे ताने सेटा होचे आमे कोन कहि परिया ताको स्टेबिलिटी कहिबा। जेमिति कि आमर वर्तमान जो सरकार अछि मोदी सरकार अछि सेंटर रे से लास्ट 10 वर्ष हबाक जाउचे नहीं कि 10 वर्ष हबाक जाउचे जाके 10 वर्ष है चेंज है आम इनफ्रास्ट्रक्चर बहुत गुड़िया चेंजेस आसी बुझे सेमती खाली इनफ्रास्ट्रक्चर चेंजेस आसने आमर आम डिजिटलाइजेशन होती आम इंटरनेशनलाइजेशन आम कंपनी मैंने आउटसाइड बहुत भल परफॉर्मेंस करमती कि बहुत किसी आम एजुकेशन भी आउट इंटरनेशनलाइजेशन होमती बहुत किसी सेक्टर आम कौन आम पॉलिटिकल स्टेबिलिटी थी आम कौन कर एक्सप्लोर कर नेक्स्ट कहते टेक्नोलॉजी, टेक्नोलॉजिकल फैक्टर आम बिजनेस केमी इम्पैक्ट पकाउं धर आम आम जो टेक्नोलॉजी यूज कर 2015 आनी बर्तमान होगा कैसे 2023 होगा देख 15 रु 23 भितर आ भर 7-8 वर्ष गैप होगा 7-8 वर्ष भितर भी बहुत किसी चेंजेस आए जमीक आम मोबाइल क्या कह मोबाइल कौन आम 4G आसाला से 4G चेंज चेक कर 4G मोबाइल चलाउले एवं भी चलाउं पुणी देख ए कौन 5G इंट्रोड्यूस भी होगा तेणुक कौन है नुआ टेक्नोलोजी आसगला सेमती सब क्षेत्र में सब बिजनेस नुआ टेक्नोलोजी आसपे
ସେ ଯୋଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିବ ସିଏ ବି ଆମର କ'ଣ କହୁଛି ବିଜନେସ୍ ଉପରେ ବହୁତ ଗୁଡ଼ିଏ ଇମ୍ପାକ୍ଟ ପକାଉଛନ୍ତି, ସେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସେ ଅନୁଯାୟୀ କ'ଣ ଯଦି ଆମ ବିଜନେସ୍ ସେଇ ଟେକ୍ନୋଲୋଜି ସହିତ ତାଳ ଦେଇକି ଚାଲି ନ ପାରିବ ତ ଆମର କ'ଣ ହବ, ଆମ ବିଜନେସ୍ଟା ଫେଲ୍ ମାରିବ। ଆଉ ଯଦି କାମ ପିପୁଲ କ'ଣ ହେବେ ନା, ଆମର ଯେଉଁ ଡେମୋଗ୍ରାଫି ଫ୍ୟାକ୍ଟର କ'ଣ ଆସୁଛି, ପିପୁଲ ଆସୁଛି, ପିପୁଲ ମାନେ ବି ସେ ଚାହିଁବେ ନୂଆ ଟେକ୍ନୋଲୋଜି ନେବା ପାଇଁ। ଯେହେତୁ ଯଦି ମୋବାଇଲ କଥା କଥା ହେଉଛନ୍ତି, ମୋବାଇଲରେ ଯଦି 3G 4G 4G 5G ଏସବୁ ଆସିଲା, ଯଦି ଗୋଟେ ନୂଆ କମ୍ପାନୀ ପୁଣି ଆମର ଯେ ଏୟାରଟେଲ କଥା କହିବା, ଏୟାରଟେଲ ଯଦି ସେ 4G ଲଞ୍ଚ ନ କରିବ, 4G ଲଞ୍ଚ କରିଥିଲା ଫାଷ୍ଟ, 5G ଲଞ୍ଚ ନ କରିବ, କ'ଣ ହବ, ସେ ପଛରେ ପଡ଼ିଯିବ। ସେ ଯେମିତି ଅନ୍ୟ କମ୍ପାନୀ ମାନେ ସବୁ ବୁଡ଼ିଗଲେ, ସେମିତି ସିଏ ବି ବୁଡ଼ି ଯାଇପାରେ, ବୁଝିପାରିଲ। ସେ ଅନୁଯାୟୀ କ'ଣ ହଉଛି, ସମୟ ସହିତ ତାଳ ଦେଇକି ଚାଲିବା, ସମୟ ମାନେ ସମୟ ଅନୁଯାୟୀ ସବୁକିଛି ପରିବର୍ତ୍ତନ ହେଇଥାଏ। ତାପରେ ହେଲା ଲିଗାଲ। ଲିଗାଲରେ କ'ଣ କହୁଛି, ବିଭିନ୍ନ ପ୍ରକାର ଲ ଯେତିକି ପାସ୍ କରିଥାଏ, ଆମର ଗଭର୍ଣ୍ଣମେଣ୍ଟ ପାସ୍ କରିଥାଏ, ସେ ଲ ଗୁଡ଼ାକ ଯେମିତିକି ଆମର ବିଜନେସ୍ ଉପରେ ଇମ୍ପାକ୍ଟ ପକାଇଥାନ୍ତି। ଯେମିତିକି ରହିଲା ଆମର କନଜ୍ୟୁମର ରାଇଟ୍ସ, କନଜ୍ୟୁମର ରାଇଟ୍ସ ଆମର ଫାଷ୍ଟ କେବେ ଥିଲା, 1986 ଥିଲା, ଏବେ ଆସିଗଲା ନୂଆ ଲ ଆସିଗଲା, ତେଣୁକରି ତା ଭିତରେ ବହୁତ କିଛି ଚେଞ୍ଜେସ୍ ବି ଆସିଯାଇଛି। ସେଥିରେ କ'ଣ କ'ଣ ନଥିଲା, ଗୋଟେ ଜଣେ କଷ୍ଟମର ଯଦି କିଛି କମ୍ପ୍ଲେନ୍ କରିବାକୁ ଚାହୁଁଛି, ସେ ଯେଉଁ ଯିଏ ପ୍ରଡ୍ୟୁସର ଅଛି ତା ଏରିଆରେ ଯାଇକି ତାକୁ କମ୍ପ୍ଲେନ୍ କରିବାକୁ ପଡ଼ୁଥିଲା, ନାଇଁକି? କିନ୍ତୁ ବର୍ତ୍ତମାନ ଲ ଅନୁସାରେ କ'ଣ ହେଇପାରୁଛି, କଷ୍ଟମର ଯେଉଁ ଏରିଆରେ ଅଛି ସେ ଏରିଆରେ ପର୍ଟିକୁଲାର ସେ କମ୍ପ୍ଲେନ୍ କରିପାରୁଛି। ଆଗରୁ ଇ କମର୍ସ କଥା ନଥିଲା, 1986 ବେଳେ ଯେହେତୁ ଇଣ୍ଟରନେଟ୍ ଏତେ ଫୋନ୍ ନଥିଲା କିମ୍ବା ସେତେବେଳେ ଏତେ ଚାଲୁ ହେଇନଥିଲା, ବର୍ତ୍ତମାନ ସେ ଇଣ୍ଟରନେଟ୍ ବର୍ତ୍ତମାନ ଇଣ୍ଟରନେଟ୍ ସୋର୍ସରେ ସବୁକିଛି ବିଜନେସ୍ ଚାଲୁଛି ବର୍ତ୍ତମାନ, ତା ଉପରେ କୌଣସି ରୁଲ୍ ନଥିଲା, ତେଣୁକରି ତା ଉପରେ ଚେଞ୍ଜେସ୍ ଆସିଲା। ଏମିତି ବହୁତ କିଛି କ'ଣ ଆସିଛି, ଟେକ୍ନୋଲୋଜି ଉପରେ ଚେଞ୍ଜେସ୍ ଆସିଲା, ଲିଗାଲ ଉପରେ ଚେଞ୍ଜେସ୍ ଆସିଛି, କିମ୍ବା ସବୁଯାକ ଫ୍ୟାକ୍ଟର ଉପରେ ଚେଞ୍ଜେସ୍ ଆସିଛି। ଦେଖ ଏଇଠି କ'ଣ କରିପାରିବ ନା, ଏଇଟାକୁ ତମେ ଏମିତି ମନେ ରଖାଇ ପାରିବ, ସର୍ଟରେ କ'ଣ ମାନିବ, ଡେଣ୍ଟ PCL ତାକୁ ସର୍ଟରେ ମାନି ପାରିବ। ଡି ଫର୍ କ'ଣ, ଡେମୋଗ୍ରାଫି ଫ୍ୟାକ୍ଟର, ଇ ଫର୍ ଇକୋନୋମି ଫ୍ୟାକ୍ଟର, ଏନ୍ ଫର୍ ନେଚୁରାଲ ଫ୍ୟାକ୍ଟର, ଟି ଫର୍ ଟେକ୍ନୋଲୋଜିକାଲ ଫ୍ୟାକ୍ଟର, ସି ଫର୍ କଲଚରାଲ ଫ୍ୟାକ୍ଟର, ଏଲ୍ ଫର୍ ଲିଗାଲ ଫ୍ୟାକ୍ଟର। ଏମିତି ତମ ନିଜ ଅନୁସାରେ ତମେ ବନେଇ ଦେଇପାରିବ, ମୁଁ ଏଇଟା ମୋ ହିସାବରେ ମୁଁ ବନେଇଛି। ଓକେ, ଦେଖ ଆମେ ଯଦି ନେକ୍ସଟ ଦେଖିବା, ଆମେ ଯେଉଁ ଫ୍ୟାକ୍ଟରରୁ ଆମେ ଚେକ୍ କରୁଥିଲେ, ଆମେ ଯଦି ଦେଖିବା ଇକୋନୋମି ଫ୍ୟାକ୍ଟର, ଦେଖିବା ଇକୋନୋମି ଫ୍ୟାକ୍ଟର କ'ଣ, ଦେଖ ଦେଖ ଆମର ଇଏ GDP 2019-20 ଇଏ GDP ଉପରେ ଫିଗରଟା ଅଛି। GDP ଗ୍ରୋଥ ହେବାକୁ ହେଲେ କ'ଣ କ'ଣ ସବୁ ଫ୍ୟାକ୍ଟର ଦେଖ ଦେଇଛି ଏଠି, ମାନେ ଏଇଟା ହେଉଛି ଇଣ୍ଡିଆନ ଇକୋନୋମି, ଇକୋନୋମି ମାନେ ଇକୋନୋମିକାଲ ଫ୍ୟାକ୍ଟର ଆସୁଛି। ଦେଖ ଇକୋନୋମିକାଲ ଫ୍ୟାକ୍ଟର ଆମର କ'ଣ ଆସିବ, ଫିସ୍କାଲ ଡେଫିସିଟ ଆସୁଛି, ଦେଖ ଇନ୍ଫ୍ଲେସନ ଆସୁଛି, ସର୍ଭିସ ସେକ୍ଟର ଆସୁଛି, ଇଣ୍ଡଷ୍ଟ୍ରି ଗ୍ରୋଥ ଆସୁଛି, ଏଗ୍ରିକଲଚର ଗ୍ରୋଥ ଆସୁଛି, ଏଲର୍ଟ ସେକ୍ଟର ଆସୁଛି, ଆଉ କରେଣ୍ଟ ଆକାଉଣ୍ଟ ଆସୁଛି, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଆସୁଛି। ତାପରେ ସବୁଯାକ ମିଶେଇଲେ ଆମେ ପ୍ଲସ୍ ମାଇନସ୍ କଲା ପରେ ଆମେ କ'ଣ ବାହାର କରିପାରିବା, GDP ବାହାର କରିପାରିବା, ନାଇଁ କି? ସେମିତି ଦେଖ ଆମର ଯେତିକି ଆମେ ଫ୍ୟାକ୍ଟର ଦେଖିଲେ, ଏତିକି ଯେଉଁ ଫ୍ୟାକ୍ଟର ଦେଖିଲ ତା ଭିତରେ ଦେଖ ଇକୋନୋମିକ ଏନ୍ଭାରମେଣ୍ଟ ଆଉ ପଲିଟିକାଲ ଏନ୍ଭାରମେଣ୍ଟରେ, ପଲିଟିକାଲ ତା ସହିତ ଆମେ ଯଦି ଲ ବି ଲିଗାଲ ବି ଆମେ ଯୋଡ଼ିପାରିବା, ଏ ତିନିଟାଙ୍କ ମୋଷ୍ଟଲି ଇଣ୍ଟର କନେକ୍ଟେଡ୍, ନାଇଁକି? ଡାଇରେକ୍ଟଲି ଇଣ୍ଟର ଲିଙ୍କ୍ ମାନେ ବେସିକାଲି ଆଙ୍କ ଭିତରେ ବହୁତ ଲିଙ୍କ୍ ରହୁଛି। ତାପରେ ଆଉ ଗୋଟେ କ'ଣ କହିବି, ଯେମିତିକି ଆମର ହେଲା ନେଚୁରାଲ ହଉ କି ଆଉ ନେଚୁରାଲ ହଉ କି କିମ୍ବା ଡେମୋଗ୍ରାଫିକ ହଉ ଆଉ କଲଚରାଲ, ନେଚୁରାଲ କଲଚରାଲ ଆଉ ଡେମୋଗ୍ରାଫିକ ଏ ତିନିଟାଙ୍କ ଫାଷ୍ଟ ରହିବ କ'ଣ, ତିନିଟାଙ୍କ ଭିତରେ ଇଣ୍ଟରଲିଙ୍କ ରହିବ, ବୁଝିପାରିଲ? ତାପରେ ଏକୁଟିଆ କି ରହିଲା, ଟେକ୍ନୋଲୋଜି ରହିଲା, ଜାଣିପାରିଲ? ଆମର କ'ଣ ରହିଲା, ଇକୋନୋମିକ ଇକୋନୋମିକାଲ ଫ୍ୟାକ୍ଟର, ଲିଗାଲ ଫ୍ୟାକ୍ଟର ଆଉ ପଲିଟିକାଲ ଫ୍ୟାକ୍ଟର, ଏ ତିନିଟାଙ୍କ ଫ୍ୟାକ୍ଟର କ'ଣ ହେଉଛି, ବହୁତ ବହୁତ ପ୍ରକାର ଲିଙ୍କେଜ୍ ରହୁଛି, ମାନେ ସମାନତା ରହୁଛି। ଆଉ ତାପରେ ରହିଲା ଡେମୋଗ୍ରାଫି, କଲଚରାଲ ଆଉ ନେଚୁରାଲ, ଏ ତିନିଟାଙ୍କ ଫ୍ୟାକ୍ଟର ଭିତରେ ବହୁତ କିଛି ସମାନତା ରହୁଛି। ଆଉ ରହିଲା ବାକି ରହିଲା କେଉଁଟା, ଟେକ୍ନୋଲୋଜି। ସେମିତି ତା ଭିତରେ ଦେଖ ଆମେ ଯଦି ଦେଖିବା, ଦେଖ ଇକୋନୋମି ଫ୍ୟାକ୍ଟର ଭିତରେ କ'ଣ କ'ଣ ଆସୁଛି, ମନିଟାରୀ ପଲିସି ଆସୁଛି, ଫିସ୍କାଲ ପଲିସି ଆସୁଛି, ଇଣ୍ଡିଆନ୍ ଏଗ୍ରିକଲଚର ପଲିସି, ନ୍ୟାସନାଲ ଏଗ୍ରିକଲଚର ପଲିସି, ତାପରେ ଇଣ୍ଡଷ୍ଟ୍ରିଆଲ ପଲିସି, ଏକ୍ଜିମ୍ ପଲିସି, ଏସବୁ ଯେତେ ପ୍ରକାର ପଲିସି ସବୁ ଆସୁଛି ଆମେ ଦେଖ ଇକୋନୋମି ଭିତରେ ଆସୁଛି। ଏ ପଲିସି ଗୁଡ଼ା କିଏ ତିଆରି କରନ୍ତି, ଆମର ଗଭର୍ଣ୍ଣମେଣ୍ଟ ତିଆରି କରନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୁ, ସେ RBI ଥ୍ରୁରେ ହଉ କିମ୍ବା ନିଜେ ପାର୍ଲିଆମେଣ୍ଟ ଥ୍ରୁ ହଉ କିମ୍ବା ଅନ୍ୟ କୌଣସି ମିନିଷ୍ଟ୍ରି ଦ୍ୱାରା ହଉ, ଆମର କ'ଣ ହେଇଥାଏ, ବିଭିନ୍ନ ପ୍ରକାର ରୁଲ୍ ସବୁ ଆସିଥାଏ କିମ୍ବା ପଲିସି ସବୁ ଜାରି ହେଇଥାଏ। ସେମିତି ପଲିଟିକାଲ ଏନ୍ଭାରମେଣ୍ଟ କ'ଣ, ଆମେ କ'ଣ ଯେଉଁ ପଲିସି ଗୁଡ଼ା ରହିଲା, ରେଗୁଲେସନ ରହିଲା, ତାକୁ କଣ୍ଟିନ୍ୟୁ କରିବା, ବ୍ୟୁରୋକ୍ରାସି କି କଣ୍ଟିନ୍ୟୁ କରିବା, ପଲିଟିକାଲ ସିଷ୍ଟମକୁ ଷ୍ଟାବିଲିଟି କରିବା, ଆଉ ଚେଞ୍ଜେସ ଯାହା ହେଉଛି ତା ଉପରେ କ'ଣ କରିବା, ତାକୁ ଆମେ ଫୋକସ୍ ରଖିବା, କମିଟମେଣ୍ଟ ଟୁ ଏନ୍ଫୋର୍ସ ରୁଲ୍ସ ସଚ୍ ଆଜ୍ ଓନରସିପ୍ ଆଣ୍ଡ କଣ୍ଟ୍ରାକ୍ଚୁଆଲ ରାଇଟ୍ସ, କରପ୍ସନ
ପ୍ରେସ୍ ଫ୍ରିଡମ୍, ପ୍ରାଇଭେଟାଇଜେସନ୍, ନ୍ୟାସନାଲାଇଜେସନ୍, ଏସବୁ ଯୋଉ ଆମର ଯୋଉ ମଡେଲ ରହିଲା, ଗ୍ଲୋବାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଆଉ କ'ଣ ରହିଲା ଲିବରାଲାଇଜେସନ୍, କ'ଣ LPG ମଡେଲ ଯୋଉଟା, ସରି ଲେଟ୍ ହେଇଗଲା, ସରି ଯୋଉ LPG ମଡେଲ ରହିଲା, LPG ମଡେଲକୁ ଚାଲୁ କରିବା ଦାୟିତ୍ୱ କାହାର, ସେଟା ହେଉଛି ପଲିଟିକାଲ ଏନ୍ଭାରମେଣ୍ଟ। ଦେଖ LPG ମଡେଲ କାହା ସହିତ ବି ରିଲେଟେଡ୍ ହେଇପାରିବ, LPG ଦ୍ୱାରା ଆମର କ'ଣ ଆସୁଛି, ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ନାଇଁ କି ଟେକ୍ନୋଲୋଜି ଆସୁଛି, ଆଉ ଲିଗାଲରେ ଚେଞ୍ଜେସ୍ ଆସୁଛି, ଏସବୁ ଜିନିଷ ଉପରେ ଆମର ଫୋକସ୍ ରହୁଛି। ଦେଖ ଯଦି ଆମେ ଦେଖିବା ମନିଟାରୀ ପଲିସି ଆଉ ଫିସ୍କାଲ ପଲିସି ଭିତରେ ଡିଫରେନ୍ସ ଦେଖିବା, ଦେଖ ମନିଟାରୀ ପଲିସି କ'ଣ କହୁଛି, ମନିଟାରୀ ପଲିସି ବେସିକାଲି ଆଡ୍ରେସ୍ କାହା କରୁଛି, ଇଣ୍ଟରେଷ୍ଟ ରେଟ୍ ଉପରେ, ମାନେ ଆମର ଯୋଉ ଆକୁ କିଏ ଜାରି କରିଥାଏ। ଫାର୍ଷ୍ଟ ଆମେ ଦେଖିବା ମନିଟାରୀ ପଲିସି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏକି RBI ସେ ତାକୁ ଜାରି କରିଥାଏ, ଆଉ ଫିସ୍କାଲ ପଲିସି କିଏ ଜାରି କରୁଛି, ମିନିଷ୍ଟର ଅଫ୍ ଫାଇନାନ୍ସ ବା ମିନିଷ୍ଟର ଅଫ୍ ଫାଇନାନ୍ସର ଇକୋନୋମିକ୍ ଡିପାର୍ଟମେଣ୍ଟ ଯୋଉଟା ରହିଲା, ସେ କାହାକୁ ଜାରି କରୁଛି, ଫିସ୍କାଲ ପଲିସି ଜାରି କରୁଛି। ଦେଖ ମନିଟାରୀ ପଲିସିର ମେନ୍ ଫୋକସ୍ ଏରିଆ କେଉଁଟା ରହିଲା, ଇନ୍ଫ୍ଲାସନ୍ ରହିଲା, କିନ୍ତୁ ସରି ମନିଟାରୀ ହଁ ମନିଟାରୀ ପଲିସିର ମେନ୍ ଫୋକସ୍ ଏରିଆ କ'ଣ ରହୁଛି, ଇନ୍ଫ୍ଲାସନ୍ ରହୁଛି, ଇନ୍ଫ୍ଲାସନ୍ ଗ୍ରୋଥ୍ ହଉ କିମ୍ବା ଷ୍ଟାବିଲିଟି କରିବା, ତା ଉପରେ ଫୋକସ୍ ରହୁଛି। ଆଉ ଫିସ୍କାଲ ପଲିସିରେ ଓଭରାଲ ଗ୍ରୋଥ୍ ରହୁଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ଟ୍ୟାକ୍ସରେ ଟ୍ୟାକ୍ସ କଲେକ୍ସନ୍ କରିବା, କିନ୍ତୁ ଟ୍ୟାକ୍ସକୁ ମ୍ୟାନେଜ୍ କରିବା, ଏସବୁ ଜିନିଷ ଉପରେ ତାର ରହୁଛି, ନାଇଁ ସେମିତି ମନିଟାରୀ ପଲିସି ଆନାଉନ୍ସଡ୍ ବାଇ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଟା କହିଲେ କଥା ହେଲେ, ମନିଟାରୀ ପଲିସି ମୋର ବ୍ଲଣ୍ଟ ଟୁଲ୍ ଟୁ ଦ ଟର୍ମସ୍ ଏକ୍ସପାଣ୍ଡିଂ କଣ୍ଟ୍ରାକ୍ଟିଂ ଦ ମନି ସପ୍ଲାଏ। ଦେଖ ମନି ସପ୍ଲାଏକୁ ଯୋଉ ଆମର କ୍ରେଡିଟ୍ ସପ୍ଲାଏ ହେଉଛି, କ୍ରେଡିଟ୍କୁ କି RBI ଯୋଉ ମ୍ୟାନେଜ୍ କରିବା ପାଇଁ ବିଭିନ୍ନ ପ୍ରକାର କ'ଣ କହୁଛି, ଇନ୍ଷ୍ଟ୍ରୁମେଣ୍ଟ ସେ ଇସ୍ୟୁ କରୁଛି, ଯେମିତିକି ରେପୋ ରେଟ୍ ହଉ, ରିଜର୍ଭ ରେପୋ ରେଟ୍ ହଉ, ବ୍ୟାଙ୍କ ରେଟ୍ ହଉ, ଏସବୁ ଜିନିଷ କ'ଣ କରୁଛି, ସେ ଇସ୍ୟୁ କରିଥାଏ, ତାହାଦ୍ୱାରା ସେ ହେଉଛି କ'ଣ ଆମର କ୍ରେଡିଟ୍କୁ କଣ୍ଟ୍ରୋଲ କରିଥାଏ। ସେମିତି ଆମର ଫିସ୍କାଲ ପଲିସି ଆମେ କେମିତି କଣ୍ଟ୍ରୋଲ କରିବା, ତାଦ୍ୱାରା ଆମର କ'ଣ ହେଉଛି, ଆମେ ଟ୍ୟାକ୍ସ କଲେକ୍ସନ୍ କରାଯାଏ କନଜ୍ୟୁମର ମାନଙ୍କର, ମନିଟାରୀ ପଲିସି ଦ୍ୱାରା ଯାହା ହେଇଥାଏ ତାକୁ ପୁଣି ତାକୁ ମ୍ୟାନେଜ୍ କରାଯାଏ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ତାକୁ ଇନଭେଷ୍ଟମେଣ୍ଟ କରାଯାଏ, ବୁଝିପାରିଲ। ଦେଖ ଫିସ୍କାଲ ପଲିସି ଦ୍ୱାରା ଆମର କ'ଣ ହେଉଛି, ଏମ୍ପ୍ଲୟମେଣ୍ଟ ଉପରେ ବି ଇମ୍ପାକ୍ଟ ରହୁଛି, କିନ୍ତୁ ମନିଟାରୀ ପଲିସିରେ କ'ଣ ରହୁଛି, ଇଏ କନଜ୍ୟୁମର ସହିତ ଲିଙ୍କ ରହୁଛି, ଯେମିତିକି ଫାର୍ଷ୍ଟ ଫିସ୍କାଲ ପଲିସିଟା ଅଧିକରୁ ଅଧିକ କାହା ସହିତ କନେକ୍ଟ ହେଇକି ରହିବ, କନଜ୍ୟୁମର ମାନଙ୍କ ସହିତ କନେକ୍ଟ ହେଇକି ରହିବ, ନାଇଁ କି ମନିଟାରୀ ପଲିସି କ୍ୟାନ୍ ବୁଷ୍ଟ କନଜ୍ୟୁମର ସ୍ପେଣ୍ଡିଂ, କାରଣ କେମିତି ତାଙ୍କ ସ୍ପେଣ୍ଡିଂଟା ବଢିବ, କାରଣ ଇଣ୍ଟରେଷ୍ଟ ରେଟ୍ ଆମର ଧର କମିଲା, ଲୋକ ଅଧିକରୁ ଅଧିକ ଲୋନ୍ ନେଇପାରନ୍ତି, ତାଙ୍କ ପାଖରେ ଥିବା ପଇସାକୁ ନେଇକି ଅଲଗା ଜାଗାରେ କେଉଁଠି ଇନଭେଷ୍ଟମେଣ୍ଟ କରିପାରନ୍ତି, ସେ ବିଭିନ୍ନ ସେୟାର କିଣିପାରନ୍ତି ନୂଆ ନୂଆ, କିମ୍ବା ଆମର ଗୋଲ୍ଡ ହଉ କି ସିଲଭର ହଉ କିମ୍ବା ଅଲଗା ମାନେ ଅର୍ଣ୍ଣାମେଣ୍ଟ ସବୁ ରହିଲା, ବିଭିନ୍ନ ପ୍ରକାର ହେଭି ୱେଟ୍ର ଯୋଉଟା ରହିଲା ତାକୁ ବି ସେମାନେ କ'ଣ ପରଚେଜ୍ କରିବେ, ତାଦ୍ୱାରା କ'ଣ ଇନଭେଷ୍ଟମେଣ୍ଟ ହେଉଛି। ଫିସ୍କାଲ ପଲିସି ଇନଭଲ୍ଭ ଟ୍ୟାକ୍ସ ଆଉ ସ୍ପେଣ୍ଡିଂ, ଓକେ। ଦେଖ ମନିଟାରୀ ପଲିସି କ'ଣ ଆଣୁଛି, ଷ୍ଟାବିଲିଟି ଅଫ୍ ଇକୋନୋମିର ଷ୍ଟାବିଲିଟି ଆଣିବା ପାଇଁ ଚେଷ୍ଟା କରୁଛି, ଫିସ୍କାଲ ପଲିସି କ'ଣ କରୁଛି, ଗ୍ରୋଥ୍ ଆଣିବା ପାଇଁ ଚେଷ୍ଟା କରୁଛି, ନାଇଁ କି ଟାର୍ଗେଟ୍ ଅଫ୍ ଇନ୍ଫ୍ଲେସନ୍ ଆର ହେଉଛି କ'ଣ, ଆର କିଛି ଫିସ୍କାଲ ପଲିସିର କିଛି ସେମିତି କିଛି ଟାର୍ଗେଟ୍ ନାହିଁ। ଆଉ ଇଏ କ'ଣ କରୁଛି ନା, ଫିସ୍କାଲ ପଲିସି ବଜେଟ୍ ଡେଫିସିଟ୍ ଉପରେ ଫୋକସ୍ କରୁଛି, ଆଉ ମନିଟାରୀ ପଲିସି କାହା ଉପରେ ଫୋକସ୍ କରୁଛି, ବରଇଂସି ଉପରେ ଫୋକସ୍ କରୁଛି, ଓକେ। ଆ ଉପରେ ଆମେ ବହୁତ ଡିସ୍କସନ୍ କଲେ, ନେକ୍ସଟ ପଏଣ୍ଟ ଦେଖିବା। ଦେଖ ଆଉ ରହିଲା ଯୋଉ ପଲିସି, ଆଉ ଗୋଟେ ପଲିସି କଥା କହିବା, ଆମେ ଇଣ୍ଡଷ୍ଟ୍ରିଆଲ ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସି ଆମର ଦେଖ ତିନିଟା ପିରିୟଡ୍ କଥା ଏଠି କହିଛି, ଦେଖ ଗୋଟେ ପ୍ରି ଲିବରାଲାଇଜେସନ୍ କଥା କହିଛି, ପୋଷ୍ଟ ଲିବରାଲାଇଜେସନ୍, ଆଉ ୱେ ଫରୱାର୍ଡ ମାନେ ଅପ୍ ଟୁ ଇଏ 20 ଇୟର୍ସ ଭିତରେ ଆକୁ ରଖିଛି। ଦେଖ ନାଇଁ ଆମେ ଯେବେ ସ୍ୱାଧୀନତା ପାଇଲେ କେବେ 1948ରେ, 48ରୁ ଅପ୍ ଟୁ 1989 ପର୍ଯ୍ୟନ୍ତ, 89 ପର୍ଯ୍ୟନ୍ତ ଆମର କ'ଣ ରହୁଛି, ପ୍ରି ଲିବରାଲାଇଜେସନ୍ ପିରିୟଡ୍ ରହୁଛି। ତାପରେ 91ରୁ ଆମର କ'ଣ ଷ୍ଟାର୍ଟ ହେଇଗଲା, ଲିବରାଲାଇଜେସନ୍ ପିରିୟଡ୍, ଆଉ 2011ରୁ କ'ଣ ଷ୍ଟାର୍ଟ ହେଉଛି, ଆମର ଡିଜିଟାଲାଇଜେସନ୍ ପିରିୟଡ୍ ଯେଉଁଟାକି, ବୁଝିପାରିଲ। ଏଥିରେ କ'ଣ ହେଉଛି, ଆମେ 4 ଥର ରିଫର୍ମସ୍ ଆସିଛି ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଉପରେ। ତାପରେ ସବୁଠୁ ବଡ଼ ଚେଞ୍ଜେସ୍ କେବେ ଆସିଥିଲେ, ଲିବରାଲାଇଜେସନ୍ ଯେବେ ଷ୍ଟାର୍ଟ ହେଇଥିଲା, ଯେମିତିକି ଆମର LPG ମଡେଲ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ତାଦ୍ୱାରା ଆମର ଇକୋନୋମିକ ଉପରେ ବହୁତ ଇମ୍ପାକ୍ଟ ଆସିଥିଲା, ତାଦ୍ୱାରା ଆମ ଫରେନ୍ ଇନଭେଷ୍ଟମେଣ୍ଟ ଯେଉଁ ଥିଲା ବହୁତ କମିଯାଇଥିଲା, ତା ଉପରେ ଫରେନ୍ ଇନଭେଷ୍ଟମେଣ୍ଟ ସବୁ ଆସିଥିଲା, ତାଦ୍ୱାରା ନୂଆ ନୂଆ କମ୍ପାନୀ ମାନେ ସବୁ ଇଣ୍ଡିଆରେ ଏଣ୍ଟ୍ରି କରିଥିଲେ, ତାଦ୍ୱାରା ଆମର ଯୋଉ ପୁରା ବ୍ୟାକୱାର୍ଡ ହେଇଯାଇଥିଲେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଦ୍ୱାରା, ଯେମିତିକି ଯୁଦ୍ଧ ବା ଆମେରିକା ସରି ପାକିସ୍ତାନ ସହିତ ଯୁଦ୍ଧ ବା ଚୀନ ସହିତ ଯୁଦ୍ଧ ହେବା ଦ୍ୱାରା ଆମର କ'ଣ ହେଇଥିଲା ନା, ଇକୋନୋମିକ ଆମର ପୁରା ଡାଉନ୍ ହେଇଯାଇଥିଲା,
ସବୁକିଛିରେ ଆମେ ବହୁତ ପଛରେ ରହିଯାଇଥିଲୁ। ତେଣୁକରି ଏଲ୍ପିଜି ମଡେଲ ଇଣ୍ଟ୍ରୋଡ୍ୟୁସ୍ ହେବା ପରେ ଆମର ଇକୋନୋମିକାଲ ଲିବରାଲାଇଜେସନ୍ ହେଇଥିଲା, ତାକୁ ଷ୍ଟାବିଲିଟି ହେଇଥିଲା, ଆମର ଆଉ କ'ଣ ହେଇଥିଲା, ଇନ୍ଫ୍ଲାସନ୍ ଇନକ୍ରିଜ୍ ହେଇଥିଲା, ତା ଫଳରେ ଆମର କ'ଣ ହେଇଥିଲା, ସବୁଆଡ଼େ ଧୀରେ ଧୀରେ ଆମେ ଷ୍ଟେବୁଲ୍ ହେବାକୁ ଲାଗିଥିଲେ। ସେଇ 1991 ପରଠୁ ଆମର କ'ଣ ହେଉଛି ନା, ଦେଖ ଆମର ଇକୋନୋମି ଷ୍ଟାବିଲିଟି ଆଡ଼କୁ ଗତି କରିଛି, କାରଣ ସେଉଠୁ ଆମର ପଲିଟିକାଲ ଷ୍ଟାବିଲିଟି ବି ହେଇଛି। ଯେହେତୁ ସେ 1990 ପରେ ଆମର ପଲିଟିକାଲ ଷ୍ଟାବିଲିଟି ହେଇଛି, ତାପରେ ଆମର ଇଣ୍ଡିଆର ଅପ୍ ଟୁ 1990 ପର୍ଯ୍ୟନ୍ତ ଆମର ଗ୍ରୋଥ ହୋଇନଥିଲା। ଯେବେଠୁ ଆମେ ସ୍ୱାଧୀନତା ପାଇଥିଲେ 1990 ପର୍ଯ୍ୟନ୍ତ, ତା ଭିତରେ ଆମର ଗ୍ରୋଥ ହିଁ କିଛି ନଥିଲା। 1990 ପରେ ଆମର ଗ୍ରୋଥ ହେବା ଷ୍ଟାର୍ଟ ହେଇଥିଲା, କାରଣ ସେଉଠୁ ଆମର କ'ଣ ପଲିଟିକାଲ ଷ୍ଟାବିଲିଟି ଆରମ୍ଭ ହେଇଥିଲା। ଧୀରେ ଧୀରେ ଯେତେ ପଲିଟିକାଲ ଷ୍ଟାବିଲିଟି ହେଇଗଲା, ବର୍ତ୍ତମାନ ଦେଖ ଆମେ ଡିଜିଟାଲାଇଜେସନ ଯୋଉ ଇରା ବର୍ତ୍ତମାନ ଚାଲିଛି ୱାର୍ଲ୍ଡ ୱାଇଡ଼, ଆମେ ସେଇଥିରେ ବି ଆମେ ବହୁତ ଆଗରେ ଅଛନ୍ତି। ଓକେ, ତାପରେ ନେକ୍ସଟ ଦେଖ କ'ଣ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେବେ କେବେ ଆସିଥିଲା ଏଇଟା ଦେଖ, କ'ଣ କହିଲେ 1917-1980 ପରେ, ଯେଉଁଟା କି ଷ୍ଟିମ୍ ଇଞ୍ଜିନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ସେତେବେଳେ କ'ଣ ମେକାନାଇଜେସନ ଉପରେ ମେସିନ୍ ଉପରେ ବେଶୀ ଫୋକସ୍ ଥିଲା। ତାପରେ ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ଟୁ ଆସିଲା କେବେ 1870 ହେଲା ଇଣ୍ଡଷ୍ଟ୍ରିଆଲ, ଯେଉଁ ଇଲେକ୍ଟ୍ରିଫିକେସନ ଯେତେବେଳେ ଇଲେକ୍ଟ୍ରି ଆସିଥିଲା, ଏଠି କ'ଣ ହେଇଥିଲା ଷ୍ଟିମ୍ ଇଞ୍ଜିନ୍ ଉପରେ ଫୋକସ୍ ଥିଲା, ଏଠି ଇଲେକ୍ଟ୍ରି ଉପରେ ଫୋକସ୍ ହେଲା। ଯେମିତି ଇଲେକ୍ଟ୍ରି ଅଲଗା ସୋର୍ସ ମାଧ୍ୟମରେ ଆମେ ପ୍ରଡ୍ୟୁସ୍ କରାଗଲା, ଯେମିତିକି କୋଇଲା ହଉ କିମ୍ବା ଅଲଗା ସରି ବିଭିନ୍ନ ପ୍ରକାର ଯୋଉ ସୋର୍ସେସ୍ ଆସିଥିଲା, ସେ ସୋର୍ସେସ୍ ଦ୍ୱାରା ଆମେ ଇଲେକ୍ଟ୍ରିଫିକେସନ ଆଡ଼କୁ ଆମେ ଗତି କରିଥିଲେ। ତାପରେ ଏଠି ହ୍ୟୁମାନ ବି ଥିଲା, ଏଠି ବି ହ୍ୟୁମାନ ଥିଲା, କିନ୍ତୁ ନେକ୍ସଟ ଆମର ଆସିଲା ଅଟୋମେସନ। ୱିଦାଉଟ୍ ହ୍ୟୁମାନ ଆମେ କେମିତି ପ୍ରଡ୍ୟୁସ ଅଧିକାରୁ ଲାର୍ଜ ଏମାଉଣ୍ଟରେ ଆମେ ପ୍ରଡ୍ୟୁସ୍ କରିବା, ଅଟୋମେଟିକ ଇଲେକ୍ଟ୍ରିଫିକେସନ ଉପରେ ଆମେ ଗତି କରିଥିଲେ। ବର୍ତ୍ତମାନ ଏବେ ଏଇଟା କେବେ ଆସିଥିଲା 1969 ମାନେ 70ରୁ ଇଏ ଷ୍ଟାର୍ଟ ହେଇଥିଲା। ପୁଣି ବର୍ତ୍ତମାନ ନୂଆ ଯୁଗ ଆସିଛି ଯୋଉଟା କି ଡିଜିଟାଲାଇଜେସନ ଯୁଗ, ଆଉ ସେଠି କ'ଣ ହଉଛି ମେସିନାରୀ ଉପରେ ଥିଲା, ମେସିନ ବି ଅଛି, ତା ସହିତ ଡିଜିଟାଲ ଜଣେ କାମ ତ କରିବ କିନ୍ତୁ ଆହୁରି ଅଧିକା ସ୍ପିଡ୍ରେ କାମ ହବ, ଡିଜିଟାଲ ପୁରା ଇଏ ରହିବ, ସମସ୍ତେ ଏଠି ଅପଡେଟ୍ ହେଇଯିବେ। ସେଠି କ'ଣ ହଉଥିଲା ନା, ଏଠି ପାଖରେ ଡିଜିଟାଲାଇଜେସନ ନଥିଲା, ଯେହେତୁ ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆମେ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଜିନିଷ ଆମେ କ'ଣ ଡିଜିଟାଲ ଦ୍ୱାରା ଆମେ ଜାଣିପାରୁଛନ୍ତି। ଓକେ, ତାପରେ ନେକ୍ସଟ ଦେଖିବା, ନେକ୍ସଟ ଆମର ଟାଇପ୍ସ ଅଫ୍ ଇକୋନୋମି କହିଲା, ଦେଖ ଆମେ ଏବେ ସୁଦ୍ଧା ଆମେ କ'ଣ ପଢୁଛନ୍ତି, ଆମେ ପଢୁଛନ୍ତି ଇକୋନୋମିକ ଏନଭାରମେଣ୍ଟ ଆଉ ପଲିଟିକାଲ ଏନଭାରମେଣ୍ଟ, ଏ ଦୁଇଟା ଭିତରେ ଯାହା ଯାହା ରିଲେସନ ଅଛି ସେଟା ଆମେ ଦେଖୁଛନ୍ତି। ତା ସହିତ ଦେଖ ଏଇ ଯୋଉ ଟାଇପ୍ସ ଅଫ୍ ଇକୋନୋମି, ଟାଇପ୍ସ ଅଫ୍ ଇକୋନୋମି ଆମର ଇକୋନୋମିକ ଏନଭାରମେଣ୍ଟ ଭିତରେ ଆସିପାରେ, ପଲିଟିକାଲ ବି ଆସିପାରେ। କାରଣ ଦେଖ ଏ ଯୋଉ ରହିଲା ଇକୋନୋମି କଥା, ସେ କହୁଛି ଇକୋନୋମି ମାନେ କ'ଣ, ଏଠି ଯୋଉ ଟାଇପ୍ର ପଲିଟିକାଲ ସିଷ୍ଟମ ରହୁଛି ଯୋଉ କଣ୍ଟ୍ରିରେ, ସେ ଅନୁଯାୟୀ ଇକୋନୋମି ସେ ଡିପେଣ୍ଡ କରୁଛି, ନାଇଁ କି? ଯେମିତି କ୍ୟାପିଟାଲିଷ୍ଟ ଇକୋନୋମି, ସୋସିଆଲିଷ୍ଟ ଇକୋନୋମି, ମିକ୍ସଡ ଇକୋନୋମି, ତାପରେ ଅନ୍ ଦ ବେସିସ୍ ଅଫ୍ ଯଦି ଆମେ ଓନରସିପ୍ କହିବା, ଡେଭଲପ୍ଡ ଇକୋନୋମି ଆଉ ଡେଭଲପିଂ ଇକୋନୋମି, ବୁଝିପାରିଲ? କ୍ୟାପିଟାଲ କ୍ୟାପିଟାଲ ମାନେ ଦେଖ ଏଠି ମାନେ ପଇସା କଥା ଡାଇରେକ୍ଟ କଥାବାର୍ତ୍ତା ହେଉଛି, ଶୁଣିପାରୁଛ? ସୋସିଆଲିଷ୍ଟ ମାନେ ଏଠି ଗଭର୍ଣ୍ଣମେଣ୍ଟ କଥା କହୁଛି, ଆଉ ମିକ୍ସଡ ମାନେ ଦୁଇଟା ମିଶା ଦେଲା ପରେ ଯାହା ତିଆରି ହବ ସେଠି ଆମେ କ'ଣ କହିବା, ମିକ୍ସ ଇକୋନୋମି କହିବା। ତା ଉପରେ ଟିକେ ଡିସ୍କସନ କରିବା, ଦେଖ କ୍ୟାପିଟାଲିଷ୍ଟ କ'ଣ କହୁଛି, କ୍ୟାପିଟାଲିଷ୍ଟ ଇକୋନୋମି ମିନ୍ସ ହୋୟାର ଦେ ଆର୍ ଏ ମିନିମମ୍ ଇନଭେଷ୍ଟର୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ମିନିମମ୍ ଇନଭେନ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି କ୍ୟାପିଟାଲିଷ୍ଟ ଉପରେ ଏଠି ମାନେ ବହୁତ କମ୍ ଗଭର୍ଣ୍ଣମେଣ୍ଟର ଇନ୍ଫ୍ଲୁଏନ୍ସ ରହିବ, ନାଇଁ କି? ଯେଉଁଟାକି ଲେଜ୍ ଫେୟାର, ଏଠି ଲେଜ୍ ଫେୟାର ତମେ ଯାହା ପଢୁଛ ତାକୁ ପଢିପାରିବ, କିଛି ନାହିଁ, ମୁଁ ତାକୁ ଲେଜ୍ ଫେୟାର ଯେହେତୁ ପଢେ, ମାନେ ଏଠି କ'ଣ ହେଉଛି ନା, ବେଶୀ ଇନଭେଷ୍ଟର ମାନଙ୍କ ଉପରେ ଫୋକସ୍ ରହୁଛି, ମାନେ ପ୍ରାଇଭେଟ୍ ପ୍ଲେୟାର ମାନଙ୍କ ଉପରେ ଫୋକସ୍ ରହୁଛି। ଯେମିତି ଆର ଏକ୍ସାମ୍ପଲ କ'ଣ ଅଛି, ଦେଖ ୟୁଏସ୍ଏ ୟୁକେ ଦେଇଛି, ଏକ୍ସାମ୍ପଲ ଦେଇଛି, ଏ ନେସନ୍ ମାନେ କ'ଣ, ସେମାନେ ତାଙ୍କର ନିଜର ଏଣ୍ଟରପ୍ରିନିୟର ମାନଙ୍କୁ ବେଶୀ ଫୋକସ୍ କରିଥାନ୍ତି, ଯେହେତୁ ଦେଖ ୟୁଏସ୍ଏ ବର୍ତ୍ତମାନ ୱାର୍ଲ୍ଡ ୱାଇଡ଼ ଡୋମିନେଟ୍ କରୁଛି, ଯେମିତିକି ଆମେ କହିପାରିବା ଗୁଗୁଲ ହେଇପାରିବା, ସୋସିଆଲ ମିଡ଼ିଆ ସାଇଟ୍ ଯାହା ବି ସବୁ ରହିଲେ, ସେମାନେ ସବୁ ରହିଲେ, ଏସବୁ ରହିଲେ କ'ଣ, କାହା ଦ୍ୱାରା ଡୋମିନେଟ୍ ହେଉଛି, ତାଙ୍କର କ୍ୟାପିଟାଲିଷ୍ଟ ମାନଙ୍କ ଦ୍ୱାରା ହେଉଛି, କିମ୍ବା ତାଙ୍କ ଇନଭେଷ୍ଟର ମାନଙ୍କ ଦ୍ୱାରା ହେଉଛି, କିମ୍ବା ତାଙ୍କର ଷ୍ଟାର୍ଟଅପ୍ ଯେଉଁମାନେ ତିଆରି କରୁଛନ୍ତି ସେମାନେ ଦ୍ୱାରା ସେମାନେ ତାଙ୍କର ଇକୋନୋମିକୁ ସେ କ୍ୟାପଚର କରି ରଖୁଛନ୍ତି। ତେଣୁକରି ଏଇଟା ଆମେ କ'ଣ କହିପାରିବା, ଗୋଟେ କ୍ୟାପିଟାଲିଷ୍ଟ ଇକୋନୋମି କହିପାରିବା। ଦେଖ କ୍ୟାପିଟାଲ ଇକୋନୋମିଷ୍ଟର ଫିଚର କ'ଣ, ପ୍ରାଇଭେଟ୍ ପ୍ରପର୍ଟି, ପ୍ରାଇଭେଟ୍ ଲୋକମାନଙ୍କର ପ୍ରପର୍ଟି ଅଧିକା ବଢ଼ିବ, ଫ୍ରିଡମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ମାନେ ଯିଏ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେମାନେ ଆରାମସେ କରିପାରିବେ, କଞ୍ଜୁମର ସବରିଜିନିଟି। ଏଠି କଞ୍ଜୁମର ସବରିଜିନିଟି ମାନେ କ'ଣ, କଞ୍ଜୁମର କିଣିବା କଥା ପଡ଼ିଛି, କଞ୍ଜୁମର ହାଭ୍ ଫୁଲ୍ ଫ୍ରିଡମ୍ ଟୁ ସ୍ପେଣ୍ଡ ଦେୟାର ଇନକମ୍ ଅନ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍, ଏଠି ଫୁଲି ଫ୍ରିଡମ୍ ପାଇବ କଞ୍ଜୁମର, ସେ ଯେଉଁଥିରେ ଚାହିଁବ ସେଥିରେ ସେ ଇନଭେଷ୍ଟମେଣ୍ଟ କରିପାରିବ। ଆଉ ପ୍ରଫିଟ୍ ମୋଟିଭ୍, ଯେଉଁମାନେ ଇନଭେଷ୍ଟ କଲେ ସେମାନେ ଅଧିକରୁ ଅଧିକ କେମିତି ପ୍ରଫିଟ୍ ପାଇବେ ତା ଉପରେ ବେଶୀ ଫୋକସ୍ କରିଥାନ୍ତି। ତାପରେ କମ୍ପିଟିସନ୍, ହ୍ୟୁଜ୍ ଏମାଉଣ୍ଟର କମ୍ପିଟିସନ୍ ରହିବ ତାଙ୍କ ଭିତରେ, ବୁଝିପାରିଲ? ତାପରେ ଇମ୍ପୋର୍ଟାନ୍ସ ଅଫ୍ ମାର୍କେଟ୍ ଆଣ୍ଡ ପ୍ରାଇସେସ୍,
ଆବସେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ ଏସବୁ ରହିବ କ'ଣ, ଏଇଟା ରହିବ କ୍ୟାପିଟାଲିଷ୍ଟ ସୋସାଇଟି ଉପରେ, ଯେଉଁଟାକି କ୍ୟାପିଟାଲିଷ୍ଟ ଇକୋନୋମି ରହିଲା, ସେ ଯେଉଁ ଟାଇପ୍ର ସୋସାଇଟି ରହିଲା ମାନେ ତାଙ୍କର ପଲିଟିକାଲ ସିଷ୍ଟମ ଯେମିତି ରହିଲା ତାଙ୍କ ଇକୋନୋମି ବି ସେଇ ଟାଇପ୍ର ହେଇଗଲା। ନେକ୍ସଟ ଯଦି ଦେଖିବା ସୋସିଆଲିଷ୍ଟ ଦେଖିବା, ଇନ୍ ଦ ସୋସିଆଲିଷ୍ଟ ଅର୍ ସେଣ୍ଟ୍ରାଲି ପ୍ଲାନେଡ୍ ଇକୋନୋମିକ ଅଲ୍ ଦ ପ୍ରଡକ୍ଟିଭ ରିସୋର୍ସେସ୍ ଆର୍ ଓନ୍ ଆଣ୍ଡ କଣ୍ଟ୍ରୋଲ ବାଇ ଦ ଗଭର୍ଣ୍ଣମେଣ୍ଟ ଇନ୍ ଦ ଓଭରଅଲ୍ ଇଣ୍ଟରେଷ୍ଟ ଅଫ୍ ଦ ସୋସାଇଟି। ଦେଖ ଏଠି କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ନିଜର ସୋସାଇଟିକୁ ନେଇକି ସେ ସେଇ ଅନୁଯାୟୀ ରେଡି ହେଇଥାଏ। ଆର୍ ଏକ୍ସାମ୍ପଲ୍ କ'ଣ ରହୁଛି, ରୁଷିଆ ଆଉ ଚାଇନା। ଦେଖ ରୁଷିଆ ଆଉ ଚାଇନାରେ କ'ଣ ହେଉଛି ନା, ତାଙ୍କର ଯାହା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେ ବେଶୀ କିଏ ଇନ୍ଫ୍ଲୁଏନ୍ସ ତାଙ୍କୁ କରୁଛି, ତାଙ୍କ ଗଭର୍ଣ୍ଣମେଣ୍ଟ ହିଁ ଇନ୍ଫ୍ଲୁଏନ୍ସ କରୁଛି। ଦେଖ ତମେ କେବେ ଜାଣିନଥିବ ଯେ ଏଟା ଇଏ କମ୍, ଚାଇନାରେ ବି ବହୁତ କମ୍ପାନୀ ଅଛନ୍ତି, ରୁଷିଆରେ ବି ବହୁତ କମ୍ପାନୀ ଅଛନ୍ତି, ସେମାନେ କିନ୍ତୁ ନିଜ ଦେଶକୁ ସେ କଣ୍ଟ୍ରୋଲ କରିପାରୁନୁ, ଯେମିତିକି ୟୁଏସ୍ରେ ତା ଇନ୍ଭେଷ୍ଟର ମାନେ ତାଙ୍କ ଇଏ ମାନେ ତାଙ୍କ ଦେଶକୁ କଣ୍ଟ୍ରୋଲ କରିପାରୁଛନ୍ତି। ସେମିତି ଦେଖ ଏଥିରେ କ'ଣ ଫିଚର ସବୁ ରହିବ, କଲେକ୍ଟିଭ ଓନରସିପ୍ ମିନ୍ସ ଅଫ୍ ପ୍ରଡକ୍ସନ୍। ଏଠି ଦେଖ ଆର ସୋସିଆଲିଷ୍ଟ କ'ଣ ହେଉଛି ନା, ସେ ବେଶୀ ଫୋକସ୍ ରହିବ ଏଠି ସମସ୍ତଙ୍କୁ ସମାନ ସୁଯୋଗ ଦେବାକୁ ସେ ଚାହିଁବ। ଏଠି କୌଣସି ଗୋଟିଏ ପ୍ରାଇଭେଟ ଯାହା ପାଖରେ ଟ୍ୟାଲେଣ୍ଟ ରହିଲା, ଯାହା ପାଖରେ କ୍ୟାସ୍ ରହିଲା, ମାନେ ଯାହା ପାଖରେ ମନି ରହିଲା, ସିଏ ଆଗକୁ ଯିବ, ସେଟା ନ ହୋଇକି ଏଠି ସୋସିଆଲିଷ୍ଟ କ'ଣ ହୁଏ ନା, ଏଠି ସମସ୍ତେ ଯେମିତି ଆଗକୁ ଯିବେ, ସମସ୍ତେ ସମାନ ରହିକି ରହିବେ, କେହି ଏଠି ଫୋକସ୍ ଜଣେ କୌଣସି ଲୋକ ଫୋକସ୍ ରହିବନି, ସେଟା ଏଠି ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। ତେଣୁକରି ସୋସିଆଲ ୱେଲଫେୟାର ଆସି କଥା କହିଲା, ସେଣ୍ଟ୍ରାଲ ପ୍ଲାନିଂ, ସେଣ୍ଟ୍ରାଲ ପ୍ଲାନିଂ କ'ଣ ପାଇଁ କରେ, ସମସ୍ତଙ୍କୁ ନେଇକି ପ୍ଲାନିଂ କରାଯାଇଥାଏ। ତାପରେ କହିଲା ରୋଲ ରିଡକ୍ସନ ଇନ୍ ଇନ୍ଇକ୍ୱାଲିଟି, ଏଠି ଇନ୍ଇକ୍ୱାଲିଟି ରହିବନି, କାରଣ ଯାହା ପାଖରେ ଅଧିକା କ୍ୟାପିଟାଲ ସିଏ ହେଲା ମାନେ ବଡ଼ ଲୋକ ହେଲା, ସିଏ ନୂଆ ଇନ୍ଭେଷ୍ଟମେଣ୍ଟ କଲା, ସିଏ ନୂଆ ଅଧିକାରୁ ଅଧିକା ଇନକମ୍ କରିଚାଲିଲା, ତାପରେ ପଇସା ନାହିଁ ସେ ଇନକମ୍ କରିପାରିଲାନି, ସେ ଆହୁରି କ'ଣ ହେଲା ନା ଲୁଜର ହେଇ ଚାଲିଲା, ସେ କଥା ଏଠି ନାହିଁ। ତାପରେ ନୋ କ୍ଲାସ୍ କନ୍ଫ୍ଲିକ୍ଟ, ଏଠି କାହା ଭିତରେ କିଛି କନ୍ଫ୍ଲିକ୍ଟ ମାନେ କିଛି କନ୍ଫ୍ଲିକ୍ଟ ହିଁ ହେବନି, କାରଣ କାହା ଭିତରେ ଏଠି କମ୍ପିଟିସନ କରାଯାଉ ନାହିଁ। ତାପରେ ରହିଲା ମିକ୍ସଡ ଇକୋନୋମି, ମିକ୍ସଡ ଇକୋନୋମିରେ କ'ଣ କହୁଛି, ଏଠି ଗଭର୍ଣ୍ଣମେଣ୍ଟ ଯେତିକି ଭାଗିଦାର ରହିବ, ଏଠି ପ୍ରାଇଭେଟ ପ୍ଲେୟାର ବି ସେତିକି ଭାଗିଦାର, ମାନେ କଞ୍ଜୁମର ମାନେ ବି ସେତିକି ଭାଗିଦାର ରହିବେ, ତେଣୁକରି ସେଇଟା ମିକ୍ସ ହେଇଗଲା, ବୁଝିପାରିଲ। ଦେଖ ଏଠି କ'ଣ, କୋଏକ୍ଜିଷ୍ଟାନ୍ସ ଅଫ୍ ପବ୍ଲିକ ପ୍ରାଇଭେଟ ସେକ୍ଟର, ଇଣ୍ଡିଭିଜୁଆଲ ଫ୍ରିଡମ୍, ଇକୋନୋମିକ ପ୍ଲାନିଂ, ପ୍ରାଇସ୍ ମେକାନିଜମ୍, ଏସବୁ ଫ୍ୟାକ୍ଟର ଦେଖ ଏଗୁଡ଼ା ତମେ କୋଉଠି ପାଇବ, ମିକ୍ସଡ ଇକୋନୋମିରେ ଦେଖ ପାଇବ। ଦେଖ ଏ ଯୋଉ ଜିନିଷ ଏତେ ଜିନିଷ ଆମେ ଦେଖିଲେ, ଏ ଯୋଉ ଫ୍ରିଡମ୍ ଅଫ୍ ଏଣ୍ଟରପ୍ରାଇଜେସ୍, କନ୍ଜ୍ୟୁମର ସଭରଜିନିଟି, ଏ ଯୋଉ ଫିଚର୍ସ ଗୁରା ଦେଇନି, ସେ ଏ ଫିଚର୍ସକୁ ନେଇକି ସେ ଆମକୁ କ୍ୱେଶ୍ଚିନ୍ ପଚାରିପାରେ। ତାପରେ ଫିଚର୍ସରେ ଏଇ ଯୋଉ ଲାଇନ୍ ଗୁରା ଲେଖା ହେଇଛି, ଏ ଲାଇନ୍ ତମେ ମାନେ ପଢିବ, ଏ ଯୋଉ PDF ରହିବ, ମୁଁ PDFକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତ ତମେ ସେଇଥିରୁ ଟେଲିଗ୍ରାମ ଚ୍ୟାନେଲରୁ ଆର PDF ତମେ ଡାଉନଲୋଡ଼ କରି ନେଇପାରିବ, PDFରୁ ଡାଉନଲୋଡ଼ କରି ତମେ ଏଗୁଡ଼ା ତାକୁ ପଢିପାରିବ ଆରାମସେ, ତାକୁ ସହଜ ହବ, କିଛି ଅସୁବିଧା ନାହିଁ। ଓକେ ନେକ୍ସଟ ଦେଖିବା, ଇଏ ଗଲା। ତାପରେ ହେଲା ଡେଭଲପ୍ଡ ଇକୋନୋମି ଆଉ ଡେଭଲପିଂ ଇକୋନୋମି। ଡେଭଲପ୍ଡ ଇକୋନୋମି ଦ ଇକୋନୋମି ହୁଏ ଆର୍ ଦ କଣ୍ଟ୍ରି ହାଭିଂ ହାୟର ନ୍ୟାସନାଲ୍ ଆଣ୍ଡ ପର୍ କ୍ୟାପିଟା ଇନକମ୍, ବୁଝିପାରିଲ, ମାନେ ଯାହାର ନ୍ୟାସନାଲ ଇନକମ୍ ବି ବହୁତ ଆଉ ପର୍ କ୍ୟାପିଟା ଇନକମ୍ ବି ବହୁତ, ହାଇ ରେଟ୍ ଅଫ୍ କ୍ୟାପିଟାଲ ଫର୍ମେସନ୍, ତାଙ୍କର କ୍ୟାପିଟାଲ ଫର୍ମେସନ୍ ବହୁତ ହାଇ, ହାଇଲି ଏଜୁକେଟେଡ୍ ହ୍ୟୁମାନ ରିସୋର୍ସେସ୍, ବେଟର ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି, ଇନ୍ ସର୍ଟ ଡେଭଲପ୍ଡ କଣ୍ଟ୍ରିଜ୍ ହାଭ୍ ହାଇ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଓଭରଅଲି କ'ଣ କହିଲା, ତାଙ୍କର ହାଇ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଅଛି। ଡେଭଲପିଂ ଇକୋନୋମିର ଯାହାର ଯେଉଁଟା ଆମେ ସବୁଠୁ ବଡ଼ ଏକ୍ସାମ୍ପଲ୍ ହେଲା ଇଣ୍ଡିଆ, ଡେଭଲପିଂ ଇକୋନୋମି ଇକୋନୋମି ହ୍ୱେର୍ ଦ କଣ୍ଟ୍ରିଜ୍ ଆର୍ ଲୋ ଅନ୍ ଦ ଲିଡର୍ସ ଲ୍ୟାଡର୍ ଅଫ୍ ଡେଭଲପମେଣ୍ଟ। ଏଠି କହୁଛି ଆମର ଯେଉଁ ଡେଭଲପମେଣ୍ଟ ହେଉଛି ବହୁତ ସ୍ଲୋ ହେଉଛି, ଆଉ ଏଠି ସମସ୍ତେ ସମସ୍ତଙ୍କର ପର୍ କ୍ୟାପିଟାଲ ଇନକମ୍ ସମାନ ନାହିଁ, ବଟ୍ ଇକୋନୋମିକ ଇକୋନୋମିକର ମିସ୍ମ୍ୟାଚ୍ ରହୁଛି, ଏସବୁ ଜିନିଷ ରହୁଛି। ତାପରେ ଦେଖ ଆମେ କ'ଣ ଦେଖିବା, ସୋସିଆଲ କଲଚରାଲ, ଆଉ କ'ଣ ଦେଖିବା, ଡେମୋଗ୍ରାଫି ଦେଖିବା। ଓକେ ଦେଖ ସୋସିଆଲ କଲଚରାଲ ଫ୍ୟାକ୍ଟର କ'ଣ ଆସୁଛି, ଡେମୋଗ୍ରାଫି ଫ୍ୟାକ୍ଟର କ'ଣ ଆସୁଛି, ଦୁଇଟା ଯାକ ପ୍ରାୟତଃ ସମାନ ଜିନିଷ ଆସିବ। ଦେଖ ସୋସିଆଲ କ'ଣ ହେଉଛି, ବେଇଂ ଆ କନଜ୍ୟୁମର ପାଟର୍ନ, ଭାଲ୍ୟୁ ଅଫ୍ ବିଲିଫ୍, ଲିଟ୍ରେସି ଲେଭଲ, ଏଜୁକେସନ୍, ଏଥିକାଲ ଷ୍ଟାଣ୍ଡାର୍ଡ, ଷ୍ଟେଟ୍ ଅଫ୍ ସୋସାଇଟି, ଟେଷ୍ଟ ଏକ୍ସଟେଣ୍ଡ, ସୋସିଆଲ ସାଟିସ୍ଫାକ୍ସନ୍, କନ୍ଫ୍ଲିକ୍ଟ, ହ୍ୟୁମାନ ରିଲେସନ୍, ଲାଙ୍ଗୁଏଜ୍, ବିଲିଫ୍, ନର୍ମସ୍ ଅଫ୍ ସୋସାଇଟି, ସୋସିଆଲ କଲଚର, ସୋସିଆଲ ରିଚୁଆଲ, ଚେଞ୍ଜିଂ ଲାଇଫ ଷ୍ଟାଇଲ, ଫ୍ୟାମିଲି ଷ୍ଟ୍ରକ୍ଚର, ୱାର୍କ ଏଥିକ୍ସ, ଏସବୁ ଆସିବ କ'ଣ, ଆମର ଆସିବ କ'ଣ, ସୋସିଓ କଲଚରାଲ ଫ୍ୟାକ୍ଟର ଯେଉଁ ରହିଲେ ଏଗୁଡ଼ା ସବୁ ଆସିବ। ଦେଖ ଏଗୁଡ଼ା ସବୁ କ'ଣ ହେଉଛି, ଆମର ଗୋଟେ ହ୍ୟୁମାନର କଲଚରକୁ ତାର ନିଜ ବିଲିଫ୍ସକୁ ତାଙ୍କ ଏଥିକ୍ସକୁ ନେଇକି ଯାହା ଯାହା ରିଲେଟେଡ୍ ରହିଲା ତାକୁ ଆମେ କ'ଣ କହିପାରିବା, ତାକୁ ସୋସିଓ ବା ସୋସିଓ କଲଚରାଲ ଫ୍ୟାକ୍ଟର ଆମେ ତାକୁ କହିପାରିବା। ଆଉ ଡେମୋଗ୍ରାଫି ଫ୍ୟାକ୍ଟର କ'ଣ କ'ଣ ଆସୁଛି, ଦେଖ ସେଇ ଜିନିଷ ଆସିବ। କ'ଣ କରୁଛି,
ଗୋଟେ ପର୍ଟିକୁଲାର ଗୋଟେ ଫ୍ୟାମିଲିରେ ଦେଖ, ଫ୍ୟାମିଲିରେ ବିଭିନ୍ନ ଏଜ୍ର ଲୋକ ଅଛନ୍ତି, ସେମିତି ଏଠି କ'ଣ ଆସୁଛି ଡେମୋଗ୍ରାଫିରେ ଫାଷ୍ଟ ଏଜ୍ ଫ୍ୟାକ୍ଟର ଆସିଲା, ଫ୍ୟାମିଲି ଆସିଲା, ତାପରେ ଷ୍ଟାଟସ୍, ଯେମିତିକି କିଛି ଅନମ୍ୟାରିଡ୍ ଲୋକ ଥାଇପାରନ୍ତି, କିଛି ମ୍ୟାରିଡ୍ ଲୋକ ଥାଇପାରନ୍ତି, କିଛି ସିନିୟର ଏଜ୍ର ଲୋକ ଥାଇପାରନ୍ତି, କିଛି ଜୁନିୟର ଏଜ୍ର ଲୋକ, ମାନେ ଏଜ୍ ମ୍ୟାଟର କରୁଛି, ତାମାନେ ଫ୍ୟାମିଲି ସାଇଜ୍, ଅକୁପେସନ୍, ଇନକମ୍, ଏଜୁକେସନ୍, ଆଉ ବ୍ୟାକ୍ଗ୍ରାଉଣ୍ଡ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି, ଏସବୁ ଜିନିଷ, ଇନକମ୍ ଲେଭଲ୍ କେତେ ରହିଲା, ଓନରସିପ୍ କ'ଣ ରହିଲା, ତାଙ୍କ ପାଖରେ କେତେ ଲ୍ୟାଣ୍ଡ ରହିଲା, ଏସବୁ ରହିଲା, କ'ଣ ରିଲିଜନ୍ ହଉ, ଲୋକେସନ୍ ହଉ, କିମ୍ବା ତମର ଲୋକେସନ୍ ମାନେ ତମର ଗାଁ, ତମ ଘରଟା କୋଉ ଜାଗାରେ, ସହର ଏରିଆରେ ଅଛି ନା ଖାଲି ସିଟି ଏରିଆରେ ଅଛି, ନା ଟାଉନ୍ ସିଟି ଏରିଆରେ ଅଛି, ନା ଗାଁ ଗାଁ ଏରିଆରେ ଅଛି, କିମ୍ବା ବଡ଼ ବଡ଼ ସହର ଏରିଆରେ ଅଛି, ଏସବୁ ଜିନିଷ ସବୁକିଛି ଫ୍ୟାକ୍ଟର କରିଥାଏ, ସବୁକିଛି ଏଠି କ'ଣ କରିଥାଏ, ମ୍ୟାଟର କରିଥାଏ, ନାଇଁ କି ଗୋଟେ ବିଜନେସ୍ ପାଇଁ ମ୍ୟାଟର କରିଥାଏ, ତେଣୁକରି ଏସବୁ ଆସିବ କ'ଣ ଡେମୋଗ୍ରାଫି ଫ୍ୟାକ୍ଟର ଭିତରେ ଆସିବ। ଦେଖ ନେକ୍ସଟ କ'ଣ କହିଲା, ଟେକ୍ନୋଲୋଜିକାଲ ଫ୍ୟାକ୍ଟର କ'ଣ କହିଲା, ଦେଖ ପୁଲ୍ ଅଫ୍ ଟେକ୍ନୋଲୋଜି ଚେଞ୍ଜ, ଅପରଚୁନିଟି ଫ୍ରମ୍ ନ୍ୟୁ ଇନୋଭେସନ୍, ରିସ୍କ ଅଫ୍ ଟେକ୍ନୋଲୋଜି ଏନ୍ଭାରମେଣ୍ଟ, ରୋଲ୍ ଅଫ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ମ୍ୟାଟର୍ସ ଟୁ ବି କନ୍ସିଡର୍, ଏସବୁ ଜିନିଷ କ'ଣ ହେଲା, ଦେଖ ପୁଲ୍ ଅଫ୍ ଟେକ୍ନୋଲୋଜି ମାନେ ନୂଆ ନୂଆ ଟେକ୍ନୋଲୋଜି ସବୁବେଳେ ଆସିଯାଉଥିବ, ଅପରଚୁନିଟି ଫ୍ରମ୍ ନ୍ୟୁ ଇନୋଭେସନ୍, ନୂଆ ଟେକ୍ନୋଲୋଜି ଆସିଗଲା, ନୂଆ ଅପରଚୁନିଟି ଆସିଲା, ରିସ୍କ ହବ, ରିସ୍କ ବି ଆସିବ, ତା ସହିତ ଖାଲି ଅପରଚୁନିଟି ଆସିବ ମାନେ ଅପରଚୁନିଟି ସହିତ ଆମର କ'ଣ ନେଇକି ଆସିବ, ରିସ୍କ ବି ନେଇକି ଆସିବ। ରୋଲ୍ ଅଫ୍ ରିସର୍ଚ୍ଚ, ରିସର୍ଚ୍ଚ ଡେଭଲପମେଣ୍ଟର ଗୋଟେ ବିଜନେସ୍ ଉପରେ କ'ଣ ଇମ୍ପାକ୍ଟ ହେଉଛି, ଏସବୁ ରହିଲା କ'ଣ ଆମ ଟେକ୍ନୋଲୋଜି ରିଲେଟେଡ୍ ଫ୍ୟାକ୍ଟର୍ସ। ତାପରେ ରହିଲା କ'ଣ, ଲିଗାଲ ଫ୍ୟାକ୍ଟର୍ସ, ଲିଗାଲ ଫ୍ୟାକ୍ଟର୍ସ ଦେଖ, ଲ ସବୁ ରହିବ, ଆଣ୍ଟି ଟ୍ରଷ୍ଟ ଲ, ଇମିଗ୍ରେସନ୍ ଲ, ଏମ୍ପ୍ଲୟ ପ୍ରୋଟେକ୍ସନ୍ ଲ, କନଜ୍ୟୁମର ପ୍ରୋଟେକ୍ସନ୍ ଲ, କଣ୍ଟ୍ରାକ୍ଟ ଲ, ସିକ୍ୟୁରିଟି ଲ, ପ୍ରୋଭିଜନ୍ ଅଫ୍, ଏସବୁ କ'ଣ ରହିଲା, ଲିଗାଲର ଫ୍ୟାକ୍ଟର୍ ସବୁ ରହିଲା, ଯେଉଁଟାକି ଦେଖୁନ ଆମର ଗଭର୍ଣ୍ଣମେଣ୍ଟର ଯାହା ଯାହା ରୁଲ୍ସ ସବୁ ପ୍ରୋଭାଇଡ୍ କରନ୍ତି, ଲ ସବୁ ପଲିସି ଥିଲା ଇକୋନୋମି ଉପରେ, ଏଠି ଲ ରହିଲେ ଲିଗାଲ ଆସିଗଲା, ମନେ ରଖିବ କ'ଣ ହେଲା, ଯଦି ଇକୋନୋମିକ ପଲିସି ହେଲା ତାହେଲେ ସେଟା ଇକୋନୋମିକ ଏନ୍ଭାରମେଣ୍ଟ ଆସିବ, ଯଦି ଇକୋନୋମିକ ଲଜ୍ ହେଇଗଲା ମାନେ ଲିଗାଲ ଲିଗାଲ ଫ୍ୟାକ୍ଟରକୁ ପଳାଇଆସିବ। ଓକେ ବୁଝିପାରିବ, ନିଶ୍ଚିତ ମନେ ରଖିବ। ଦେଖ କ'ଣ କହୁଛି, ମେଜର ମେଜର ଫ୍ୟାକ୍ଟର କ'ଣ ରହୁଛି, ଦେଖ ପ୍ୟାଟର୍ନ ରହିଲା, ଟ୍ରେଡମାର୍କ ରହିଲା, କପିରାଇଟ୍ ରହିଲା, ଏସବୁ ଫ୍ୟାକ୍ଟର ଦେଖ, ଏ ଜିନିଷ ଗୁଡ଼ାକ ଆମର ଆଉ ଗୋଟେ ୟୁନିଟ୍ରେ ବି ଅଛି, ଯେମିତିକି ଆମର ରହିଲା ଲାଷ୍ଟ ନାଇଁ 9 ନମ୍ବର ୟୁନିଟ୍ରେ ଅଛି, ସେଥିରେ ଆମେ ଏଗୁଡ଼ା ସବୁ ପଢ଼ିପାରିବା। ଫର୍ମ ଅଫ୍ ବିଜନେସ୍, ସୋଲ୍ ପ୍ରୋପ୍ରାଇଟରସିପ୍, ପାର୍ଟନରସିପ୍, ପାର୍ଟନରସିପ୍ ବି ଅଛି, ଆମର ପାର୍ଟନରସିପ୍ ଆକ୍ଟ ଅଛି, ଆଉ ଏକାଉଣ୍ଟିଂରେ ପାର୍ଟନରସିପ୍ ଅଛି, ସେଥିରେ ଆମେ ଦେଖିପାରିବା। ଟ୍ୟାକ୍ସ, ଟ୍ୟାକ୍ସ କନସିଡ଼ରେସନ୍, କ୍ୟାପିଟାଲ୍ ଫର୍ମେସନ୍, ଲାଇବିଲିଟି, ତାପରେ କ'ଣ ଦେଖ, ହାୟରିଂ ଆର୍ ଇ ପର୍ସନାଲ ଲ, କଲେକ୍ଟିଭ ବାର୍ଗେନିଂ, ଇକ୍ୱାଲ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କମିଶନ, କଣ୍ଟ୍ରାକ୍ଟ ଲ, ଲିଗାଲ କଣ୍ଟ୍ରାକ୍ଟ, ଲିଜ୍, ସେଲ୍ କଣ୍ଟ୍ରାକ୍ଟ, ଏସବୁ ରହିଲା। ଦେଖ ତାପରେ ନେକ୍ସଟ କ'ଣ ହେଉଛି, ଟ୍ୟାକ୍ସ କନସିଡ଼ରେସନ୍, ନ୍ୟାସନାଲ, ଷ୍ଟେଟ୍, ଲୋକାଲ, ଇନ୍ସେଣ୍ଟିଭ, ପେରୋଲ, ଏସବୁ କ'ଣ ଆସୁଛି, ଦେଖ କାହା ଅଣ୍ଡର୍ରେ ଆସୁଛି, ଆମର ଲିଗାଲ ଫ୍ୟାକ୍ଟର ଅଣ୍ଡର୍ରେ ଆସୁଛି, ବୁଝିପାରିଲ, ଗଭର୍ଣ୍ଣମେଣ୍ଟ ରେଗୁଲେସନ୍, ଜୋନିଂ, କନଜ୍ୟୁମର ଲ, ଆଡମିନିଷ୍ଟ୍ରେଟିଭ ଏଜେନ୍ସି, କଣ୍ଟିନ୍ୟୁଟି ଅଫ୍ ଓନରସିପ୍, ଏସବୁ ଜିନିଷ କ'ଣ ରହିଲା, କାହା ସହିତ ରିଲେଟେଡ୍ ରହିଲା, ଲିଗାଲ ଫ୍ୟାକ୍ଟର ସହିତ ରିଲେଟେଡ୍ ରହିଲା, ବୁଝିପାରିଲ। ଦେଖ ବର୍ତ୍ତମାନ ସୁଦ୍ଧା ଆମର କ'ଣ କମ୍ପ୍ଲିଟ୍ ହେଇଗଲା, ଆମର ସବୁ ଯାକ ଫ୍ୟାକ୍ଟର ଗୁଡ଼ା କମ୍ପ୍ଲିଟ୍ ହେଇଗଲା, ତାହେଲେ ଯଦି ଆଉ ଆଉ ଟିକେ ଟିକେ ଯଦି ତମେ ଏହାକୁ କ'ଣ କରିବ, ରିଡ୍ କରିବ, ଆଉ ଆଉ ତମେ ତା ଭିତରୁ କିଛି ପଏଣ୍ଟ ବି ପାଇପାରିବ, ବୁଝିପାରିଲ। ଦେଖ ତାପରେ ଆମେ ଦେଖ ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଫାର୍ଷ୍ଟ କ'ଣ 1986ରେ ଥିଲା, ଏବେ ଆସିଛି 2019ରେ ଆମେ ଆସିଛି। ଦେଖ ଏଥିରେ ବହୁତ ଗୁଡ଼ିଏ ପ୍ରୋଭିଜନ୍ ନଥିଲା, ଏଠି ବହୁତ ଗୁଡ଼ିଏ ପ୍ରୋଭିଜନ୍ ଆସିଛି। ସବୁଠୁ ସହଜ ପ୍ରୋଭିଜନ୍ କେଉଁଟା ଆମେ ଦେଖ, ତମେ ଅପ୍ ଟୁ କମ୍ପ୍ଲେନ୍ କେତେ ପର୍ଯ୍ୟନ୍ତ କରିପାରିବ, ତମ ଡିଷ୍ଟ୍ରିକ୍ଟ ସେଣ୍ଟର୍ରେ, ଡିଷ୍ଟ୍ରିକ୍ଟ ସେଣ୍ଟର୍ରେ ଅପ୍ ଟୁ 1 କ୍ରୋର୍ ପର୍ଯ୍ୟନ୍ତ ଏବେ କରିପାରିବ, ମାନେ 2019 ରୁଲ୍ ଅନୁଯାୟୀ, କିନ୍ତୁ ପୂର୍ବ ରୁଲ୍ ଅନୁଯାୟୀ ତମେ ଅପ୍ ଟୁ 20 ଲାଖ୍ ପର୍ଯ୍ୟନ୍ତ ତମ ଡିଷ୍ଟ୍ରିକ୍ଟ ସେଣ୍ଟର୍ରେ କରିପାରୁଥିଲ, ଆଉ ଷ୍ଟେଟ୍ରେ କେତେ ବାଟ କରିପାରୁଥିଲ, 20 ରୁ 1 କ୍ରୋର୍ ପର୍ଯ୍ୟନ୍ତ ଷ୍ଟେଟ୍ ପାଖରେ କରିପାରୁଥିଲ, ନ୍ୟାସନାଲ୍ ଏଭ 1 କ୍ରୋର୍ ହେଲେ ନେସନ୍ ପାଖରେ କରିପାରୁଥିଲ, ମାନେ ସେଣ୍ଟ୍ରାଲ୍ ପାଖରେ କରିପାରୁଥିଲ, କିନ୍ତୁ ସେଇଟା ପୁରା ଚେଞ୍ଜ ହେଇଗଲା, ଡିଷ୍ଟ୍ରିକ୍ଟ ପାଖରେ କରିଦେଲା ଅପ୍ ଟୁ 1 କ୍ରୋର୍, ଦେଖ ଯେଉଁଟାକି ନ୍ୟାସନାଲ୍ ପାଖରେ ଥିଲା ଅପ୍ ଟୁ 1 କ୍ରୋର୍, ଷ୍ଟେଟ୍ ପାଖରେ 1 ରୁ 10 କ୍ରୋର୍, ନ୍ୟାସନାଲ୍ ପାଖରେ କ'ଣ ହେଲା, ଏଭବ୍ 10 କ୍ରୋର୍ ଉପରେ ଯଦି କିଛି ଘଟଲା ହେଉଛି ତା ଉପରେ କ'ଣ ହେଉଛି, ତମ କଞ୍ଜ୍ୟୁମର ପ୍ରୋଟେକ୍ସନ୍ ଯାଇ ଡାଇରେକ୍ଟ ହେଟିବ, କେଉଁଠି ପିଟିସନ୍ କରିବ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ କମିଶନ୍ ରହିଲା ଆମର ସୁପ୍ରିମକୋର୍ଟ ହଉ କି ତାର ଯାହା ବି ସେ ସିଭିଲ୍ କୋର୍ଟ ହେଇଥିବ, ତା ପାଇଁ ରେଡ଼ି ହେଇଥିବ, ତା ଉପରେ ତମେ କ'ଣ କରିବ, ପିଟିସନ୍ ହେଠି ଯାଇ କରିପାରିବ। ଏଥିରେ ଆମର କ'ଣ ହେଉଥିଲା ନା, ଦେଖ କମ୍ପ୍ଲେନ୍ କୁଡ୍ ବି ଫିଲ୍ଡ ଇନ୍ ଦ କଞ୍ଜୁମର କୋର୍ଟ ହୋୟାର୍ ଦ ସେଲର୍ସ, ଦେଖ ଯେଉଁଠି ସେଲର୍ସର କଞ୍ଜୁମର କୋର୍ଟ ଅଛି, ସେ ସେଲର୍ ଯିଏ ସେଲ୍ କରୁଛି ସେଠି ଯାଇ ତମେ ପିଟିସନ୍, ଗୋଟେ କଞ୍ଜୁମରକୁ ପିଟିସନ୍ କରିବାକୁ ପଡ଼ୁଥିଲା, କିନ୍ତୁ 2019 ରୁଲ୍ ଅନୁଯାୟୀ କଞ୍ଜୁମର କୋର୍ଟ, କଞ୍ଜୁମର ଯେଉଁଠି କୋର୍ଟ ଅଛି, କଞ୍ଜୁମର ନିଜେ ଯେଉଁଠି ଅଛି, ସେ ନିଜ ଜାଗାରେ ହିଁ ସେ କ'ଣ କରିପାରିବ, ପିଟିସନ୍ କରିପାରିବ।
ଏଠି ଦେଖ ପ୍ରୋଭିଜନ ଅଲ୍ ରୁଲ୍ସ ଇ କମର୍ସ ପାଇଁ ଏଠି କିଛି ପ୍ରୋଭିଜନ ନାହିଁ, ଏଠି ଇ କମର୍ସ ପାଇଁ ପ୍ରୋଭିଜନ ଆସିଲା। କାରଣ ଇ କମର୍ସ ଦ୍ୱାରା ଆମର ବର୍ତ୍ତମାନ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବିଜନେସ୍ ହେଉଛି, ଯେମିତିକି ଆମେ କହିପାରିବା ଆମାଜନ୍ କହିପାରିବା, ଫ୍ଲିପକାର୍ଟ କହିପାରିବା, ଆଉ ବହୁତ କିଛି ମିନ୍ତ୍ରା ରହିଲା, ଏମିତି ଏବେ ମିଶୋ ଆସିଛି, ଏମିତି ସବୁ ବହୁତ ଗୁଡ଼ିଏ ଇ କମର୍ସ କମ୍ପାନୀ ବି ଆସିଗଲାଣି, ଯେମିତିକି ସେ ଇ କମର୍ସରେ ବହୁତ ତା ଦ୍ୱାରା ବି ବହୁତ କିଛି ଫ୍ରଡ୍ ବି ହେଇପାରୁଛି। ଦ କୋର୍ଟ କ୍ୟାନ୍ ସେଣ୍ଟର ସେଟେଲମେଣ୍ଟ ଥ୍ରୋ ମେଡିଏସନ୍, କୋର୍ଟ ସେଣ୍ଟର ବି ସେଟେଲମେଣ୍ଟ ହେଇପାରିବ ଥ୍ରୋ ମେଡିଏସନ୍ ଦ୍ୱାରା ହେଇପାରିବ, କିନ୍ତୁ ଏଥିରେ କିଛି ମେଡିଏସନ୍ ଉପରେ କିଛି ପ୍ରୋଭିଜନ୍ ନଥିଲା। ଦେଖ ଆଜିର କ୍ଲାସ୍ରେ ଏତିକି ବାଟଲା ଥାଉ, ନେକ୍ସଟ କ୍ଲାସ୍ ଆମେ କ'ଣ ପଢିବା? ଇଏ ତ ପ୍ରାୟତଃ ମୁଁ ଭାବୁଛି ଆଜିର କ୍ଲାସ୍ରେ ଆମର ସରିଗଲା, ବିଜନେସ୍ ଏନ୍ଭାରମେଣ୍ଟ ସରିଗଲା, ବିଜନେସ୍ ଏନ୍ଭାରମେଣ୍ଟର ପାର୍ଟ ଗୁଡ଼ା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଷ୍ଟାର୍ଟ କରିବା? ଇଣ୍ଟରନ୍ୟାସନାଲ ବିଜନେସ୍ ଷ୍ଟାର୍ଟ କରିବା। ଓକେ, ଆଉ ଯଦି ଯାହାର ବି କିଛି ଡାଉଟ୍ ରହିବ, କିଛି ଯୋଉଟା କିଛି ବୁଝିବାର ଅଛି, ତମେ ମୋତେ କମେଣ୍ଟରେ ଲେଖିକି ଛାଡ଼ିପାରିବ। ଓକେ, ଥ୍ୟାଙ୍କ ୟୁ, ଆଜିର କ୍ଲାସ୍ ଏତିକି ଥାଉ, ଧନ୍ୟବାଦ।